ଏଇଟା ମୋର ମେଥି ଗଛ ଯାକ ଇହାଦେ ତୋଳମା ମେଥି ଶାଗ ଫୁଲ ଫୁଟିଗଲାନ ତୋଳମି ତୋଳମି ବୋଲିକିରି କିନି ଘରେ ଅଛେ ତ ବୋଲେ ହଦରି ହଦରି କିରି ବେଶୀ ନାହିଁ ବାକି ଥରକର ପରଟା କରବାର ଭରକ ହେଇଛି ଦେଖିପାରୁଛନ୍ କେ ହେଇଛି ଆଉ ଇ ଭିତରେ ଏକା ଅଛି ଏଇଟା ଗୋଟେ ବଡ଼ ଉଷ ଗୋଷ୍ଠୀ ମାନେ ପୁରା ଟନିକେ ଆୟୁର୍ବେଦିକର ଏଇଟା ହେଉଛି ରସଭରି ଗଛ ଆଉ ଏଇଟା ମୁଫଲି ଗଛ ଦେଖ ମୁଫଲି ଗଛ ଯୁଡ଼େ ହେଇଯାଇଛେ ଏଇଟା ଚନା ଗଛ ବି ହେଇଛେ ଏତେ ଗୋଟେ ମଞ୍ଜି ପଡ଼ିଥିବା ବୋଲନ୍ ତ ମୁଇଁ ତ ସବୁ ମଞ୍ଜି ପକେଇ ଦେଇଥିସି ଏଇଟା ବି ମୁଫଲି ଗଛ ମାନେ ଏତେ ହେଇଛେ ଯୁଡ଼େ ମୁଫଲି ମଞ୍ଜି ବି ପକେଇଥିଲି ଏତେ ଗୋଟେ ଦେଖୁଛନ୍ କେ ଇଆଡ଼େ ଗୋଟେ ବୋଲେ ସବୁ ଗଛ ହେଇଯାଇଛେ ଇହାଦେ ଆମେ ହାରଭେଷ୍ଟ କର୍ମା ଆମର୍ ମେଥି ଶାଗ ରାତି କର୍ମା ପରଟା କଇଁଚି ଏଇଛେ ଗୋଟେ ହାତ ମୋବାଇଲ ଧରିଛେ ଦେଖୁନ୍ ଏବେ କଇଁଚି ମୋର କାଟିଦେମି ଏନ୍ତା କରିକିରି ସବୁ ତୁଳି ପକାମା ଏବେ ଏକିଟା ହେଇକରି କାଟି ଦଉଛେ ହେଲା ସବୁ ତୁଳି ପକାମ ଏନ୍ତା କରି ଆଉ ପରଟା କଲା ହେଲା ଦେଖଉଛେ ଆପଣଙ୍କୁ ଜୁହାର ସମସ୍ତଙ୍କୁ ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲକ୍କେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଦେଖାଲି ଇହାଦେ ବାରିଆଡ଼ୁ ମେଥି ଶାଗ ତୁଲି ଆନ୍ବାରଟା ଆଉ ତୁଲି ଆନ୍ଲି ଏତେ ଲାଗି ଯେ ମେଥି ଶାଗର ପରଟା କର୍ମା ଆମେ ଆଉ ଦେଖୁନ୍ ଆଗ୍କେ ଆଗ୍କେ ପ୍ରୋସେସ୍ ଆପଣମାନଙ୍କୁ ଦେଖଉଛେ କେନ୍ ପ୍ରୋସେସ୍ରେ ଏଇଟା ପରଟା କରାହେସି ଆଉ ବହୁତ ଟେଷ୍ଟି ପରଟା ପୁରା ଆପଣ ଥରେ କରି ଦେଖିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ କେନ୍ତା ଲାଗ୍ଲା ମୁଇଁ ଯେନ୍ତା ବତଉଛେ ହେନ୍ତା ହିସାବରେ କରିବେ ଆପଣ ଚାହିଁଲେ ଅଲଗା ବି କରିପାରିବେ ଦହି ବି ଦେସନ୍ ଚିଟକିଲା ବେଲେ ବାକି ମୁଇଁ ଦହି ନାଇଁ ଦେଇ ଦହି ନାଇଁ ଦେଲେ ବି ବହୁତ ବଢ଼ିଆ ହେସି ଆଉ ମୁଇଁ ଯେନ୍ତା ବତେଇଛେ ହେନ୍ତା ହିସାବରେ ଥରେ କରି ଦେଖୁଁ ଆଉ ଖାଉଁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଲାଗି ନେବା ଶିଖେ ମୋର ମାନେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ଦବେଇ ଦେଖି ଅଲ୍କେ ବି ଦବେଇ ଦେବେ ଯେ ମୋର ନୂଆ ନୂଆ ଭିଡ଼ିଓ ଯାକର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ ବୋଲେ ଦେଖ ମୋର ମେଥି ଆଲୁର ପରଟା ଦେଖ ମେଥି ଶାଗର ପରଟା ମୁଁ ଦେଖାଲି ଗଛରୁ ମାନେ ମେଥି ଶାଗ ତୋଳି ଆଣିବାରଟା ଘରର ମେଥି ଶାଗ ଫ୍ରେଶ୍ ମେଥି ଶାଗ ପୁରା ତୋଳି ଆଣିଛେ ଆଉ ପରଟା କର୍ମା ମେଥି ଶାଗକେ ପୁରା ଏନ୍ତା ଛୋଟ ଛୋଟ କରି ବାଛି ଦେଇଛେ ଆଉ ଟିକେ କାଟିଦେବେ କାଟିଦେଲେ ବି ଭଲ ହେବା ନାଇଁ କାଟିଲେ ବି କିଛି ଅସୁବିଧା ନାହିଁ ଆଉ ଏଇଟା ଦେଇଛେ ଅଟା ଚାର୍ କପ୍ ଅଟା ଆଉ ଏ ସାଇଡ଼୍ରେ ଅଛେ ବେସନ 2 ଚାମଚ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ମିର୍ଚା ଗୁଣ୍ଡ ଟିକେ ଆଉ ହଲଦି ଟିକେ ଏଇଟା ଆଳୁ ମେଥିର ପରଟା କର୍ମା ଆଳୁକେ ଖଟି ଦେଇଛେ ଆଉ ଏଇଟା ଲୁଣ ଦେଇଦେଇଛେ ହେତ୍କି ଦେଇକିରି ଆମେ ଏଇଟା ଚିଟକି ଦେମା ଏ ମେଥି ଶାଗ ସବୁ ବି ଦେଇଦେମା ଏଇଟାକେ ମୁଇଁ କାଟିକିରି ଦେଇଦେଉଛେ ଆଉ ଚିଟକି ସାରିଲା ପରେ ଆପଣଙ୍କୁ ଦେଖଉଛେ ଦେଖୁନ୍ ଏଇଟା ଅଟା ଯାକ ସବୁ ଚିଟକି ଦେଇଛେ ପୁରା ଆମର ରୁଟି ଯେନ୍ତା ଚିଟକା ହେସି ନିକେ ହେତ୍କିରି ବତରିଆ ମାନେ ସଫ୍ଟ ଟିକେ ସଫ୍ଟ ଚିଟକା ହେଇଛେ ଆଉ ଚିଟକି ସାରିଲା ପରେ ତେଲ 2 ଚାମଚ ବି ଦେଇଦେଇଛେ ଆଉ ଏଇଟା ମାଆ ବେଲି ଦେଉଛେ ଯେନ୍ତା ରୁଟି ବେଲା ହେସି ହେନ୍ତାରେ ଗୋଲ୍ କରି ଆପଣ ଚାହିଁଲେ ବେଲ୍ବେ ନହେଲେ 3 କୁଣିଆ କରିକି 4 କୁଣିଆ କରିକିରି ତେଲ ଦେଇଦେଇ ଆପଣ ବେଲ୍ବେ ବାକି ଏଇଟା ଗୋଲ୍ କରିକିରି ବି କରାହେଉଛି ଗୋଲ୍ କରିକିରି ବି ବହୁତ ବଢ଼ିଆ ପରଟା ହେସି ତେଲ କି ଘିଅ ଦେଇଦେବେ ହେଇଗଲା ବେଳକି ବେଲେ ମୁଁ କରିକିରି ଦେଖଉଛି ଆପଣମାନଙ୍କୁ ଯେନ୍ତା ରୁଟି ବେଲା ହେସି ହେନ୍ତା ହିଁ ବେଲା ହେଉଛି ଆଳୁର ଯେନ୍ ପରଟା ବେଲା ହେଇଗଲାନ ଆଉ ଏଥର ପରଟା କରିବାର ଆରମ୍ଭ କର୍ମା ଇଣ୍ଡକ୍ସନ୍ ଜଳେଇ ଦେଇଛେ ଏଇଟାକେ ଢାପି ଦେମା ଢାପି ଦେମା ଦେଇଦେଇଛେ ପରଟା ଢାପି ଦେମା ସିଝିଯିବା ଭଲ କରି ଆମର ମେଥି ଶାଗ ଯାକ ଟିକେ ସିଝେଇକିରି ବି ଶାଗ କରସନ୍ ବାକି ସିଝେଇକିରି କଲେ ମୋତେ ବେଶୀ ବାସ୍ନା ନାଇଁ ଆସି ଲେଖିଲା ଆସି ଆଉ ଟିକେ ପିତା ଲାଗ୍ଲା ଲେଖିଲା ଆସି ସେଥିଲାଗି ମୁଁ ନାଇଁ ସିଝେଇକିରି କରସି ଦେଖ
सीझीगला ना यहाँ तेल देदेम आम गोटे सैड्रे उल्टे देखिए आर सैड्रे भी तेल देदेम आप चाहे घी भी दे पारे फेर देमा झापी कितने सुंदर सुनहरा कलर ही कितने बढ़िया दिशे होगलान पूरा भल कर सीझिकी रेडी हो गलान देख तापर आउ गोटे खानदारी करद ना सेकी जो करें सेकला बेल के ही मेथी साग रो बासना एंता बढ़िया ऐसी बहुत माने खाई पका लेखे लगसी बहुत ही बढ़िया ऐसी मेथी रो थेपला भी दिन बनामा मसाला मेथी थेपला इटा तो मेथी आलू रो परोटा बनाइचे मेथी रो थेपला भी आपन को बने की देखे देमी आपन माने भी मैंने मुझे जनता बतामी हेता हिसाब से घरे बनाबे देख टे सीझीगला बोले मुझे तेल दे टे लगी नहीं क्या सब आड़े लग जासी आर फाड़े भी तेल यहाँ देदेम देखा सब आड़के प्राय लग जाए टे ढापी देमा ये तार संगे खाबार लगे मुझे करछे कढ़ाई पनीर मेथी साग साई कढ़ाई पनीर आप चाहिए दही मान मेथी परोटा साए दही साए भी खाईपारे दही खरा चटनी हरी चटनी जमी सागे आप खाईपारे बाकी मुई कढ़ाई पनीर करछे कढ़ाई पनीर साए भी बहुत टेस्टी लगसी तो रेडी गलाना आम मेथी आलू परोटा केंता हेचे बहुत बढ़िया बासना हो पूरा लाजवाब लगवा भी बहुत ही बढ़िया लगे मत मेथी परोटा आपण मैंने भी जेन प्रोसेस बताली प्रोसेस घर करेंगे बारिआड़े मेथी साग ना है कहला बजार घिनी आनिकी करेंगे बहुत ही टेस्टी आउ मसाला पनीर भी बहुत टेस्टी लगसी मसाला पनीर रेसीपी आपन को आगर सेयार करछे बोले आ का करमी बोली ना कली।